ଆଜ୍ଞା ଏ ଦୃଶ୍ୟ ତ କାଲି ଆରମ୍ଭ, ଆଗକୁ ଏହିଭଳି ଦୃଶ୍ୟ ବାକି ଅଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେସବୁ ଦୃଶ୍ୟ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ଦିନ ବାକି ରହିଲା ଇଲେକ୍ସନ, ଆଉ ଇଲେକ୍ସନକୁ ଦୃଷ୍ଟିରେ ରଖି ସବୁ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରି ଚାଲିଛନ୍ତି। ହେଲେ ତା ମଧ୍ୟରେ ଦଳ ଦଳ ମଧ୍ୟକୁ ନେଇ ହୋଇଛି ପ୍ରତିବାଦ ଆରମ୍ଭ, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଏମିତି କିଛି ଘଟିଛି ବିଜେଡ଼ି ଦଳ ସାଙ୍ଗରେ। ଇଲେକ୍ସନକୁ ଦୃଷ୍ଟିରେ ରଖି ବିଜେଡ଼ି ଦଳର ବରିଷ୍ଠ ନେତାମାନେ ଗୋଟିଏ ଗାଁକୁ ଦଳୀୟ ପ୍ରଚାର ପାଇଁ ଯାଇଥିଲେ, ଆଉ ସେଠାରେ ତାଙ୍କୁ ହୋଇଥିଲା ବିଜେପି ପକ୍ଷରୁ ଘୋର ବିରୋଧ, ଯାହା ବର୍ତ୍ତମାନ ସମୟରେ ଶୁଣିବା ପାଇଁ ମିଳୁଛି। ଗାଁ ମୁଣ୍ଡରେ ରହି ବିଜେଡ଼ି କର୍ମୀମାନଙ୍କୁ ବିଜେପି କର୍ମୀମାନେ ଜୟ ଶ୍ରୀରାମର ନାରା ଦେଇ ବିରୋଧ କରିଥିଲେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଶୁଣିବା ପାଇଁ ମିଳୁଛି ବିଜେପିକୁ ଅନେକ ଲୋକ ଏଥିରେ ସମର୍ଥନ କରିଥିଲେ। ଶୁଣିବା ପାଇଁ ମିଳୁଛି ରାଜ୍ୟ ସରକାରଙ୍କ ରାଜନୀତିରେ ଅସନ୍ତୁଷ୍ଟ ଗାଁ ଲୋକେ, ଯେଉଁ କାରଣ ପାଇଁ ଏହିଭଳି ପ୍ରତିବାଦ ଦେଖିବା ପାଇଁ ମିଳିଥିଲା। ତେବେ ଏହି ଘଟଣାକୁ ନେଇ ଆପଣଙ୍କ ରାୟ କ'ଣ ରହିଛି କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ, ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣାନ୍ତୁ।